କ'ଣ ଯେ ସେଟା ନି ନୁହଁ କି ଘି ନୁହଁ, ସେଟା ନିରୀହ ନିରୀହ। ନିର୍ମଲ ଲୋକ ନା କ'ଣ ବୋଲି। ତମ ଅଧାର ତମ ଜେଜ। Hello guys, welcome to the my YouTube channel Kalinga Shanda. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ମଧ୍ୟ ଆଗକୁ ଭଲରେ ଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଜି ଆମେ ଏମିତି ଏକ ଛତ୍ରଖାଇ ମାନେ ଯେଉଁମାନେ ଆଜି ଓଡ଼ିଶାରେ ବହୁତ ଭାଇରାଲ, ସେମାନଙ୍କ ବହିକୁ ଟିକେ ଖୋଲିବା, ଆମ ବହିକୁ ଟିକେ ଆଗକୁ ନେବା। ଚାଲ। ମୁଁ ବାଧ୍ୟ ହେଲି ସତ୍ୟ କଣ କହିବି ବୋଲି, ଆଗେ ପଛେ ମୋର କେହି ବି ନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ନିଜ ନାଁ ମୁଁ କଲି। आइए देखते हैं, बैठ मजा आएगा ये। ଆଜିକା ଡେଟ୍ରେ ନଙ୍ଗଳା ହବା କିଛି ମାନେ ଗୋଟେ ବଡ କଥା ନୁହେଁ। ହଁ, ଆଜିକାଲିକା ଡେଟ୍ରେ ତମ ପରିକା ନଙ୍ଗୁଳି ଛତ୍ରଖାଇ ଝିଅମାନଙ୍କର ନଙ୍ଗଳା ହେବା କିଛି ବଡ଼ କଥା ବି ନୁହଁ। ନଙ୍ଗଳା ବି ହୁଏତ ମତେ ଲାଗୁଛି ମୁଁ ବୋଧେ ଏମାନଙ୍କଠୁ ବହୁତ ବେଷ୍ଟ ଏଇନା ନମ୍ବର ୱାନରେ। ଦିଦି, ତମେ ନଙ୍ଗଳା ହେବା କଥା କହୁଛ, ତମେ ବା ଆଗରୁ କେତେ ନଙ୍ଗଳା ହେଇ ଆୱାର୍ଡ ବି ପାଇଥିବ, ଯାହା ଜଣା ପଡୁଛି ତମ ରୂପ ବେକରୁ। କୋଉ ଆଇଟମ ଗାର୍ଲଟା ଅଛି ଯେ ଷ୍ଟେଜରେ ନଙ୍ଗଳା ହେଇକି ଦେଖଉଛି? କୋଉ ଆଇଟମ କାଲ କଣ ମ, ଏଇ ଆମ ନିଶା ମହାରଣା, ପୁଣି ଏଇଠି ଏବେ ଆସିଛନ୍ତି ସାହୁ ଭାଉଜ, ଆଉଥରେ ପୁଣି ପଚାରୁଛ କୋଉ ଆଇଟମ ଗାର୍ଲ। ଏ ପୁଣି ଟିକେ ପୂର୍ବରୁ ଦିଦି ତମେ କହୁଥିଲ ତି ମୁଁ ଯଦି ଖୋଲିବି ଏମାନଙ୍କଠୁ ସମସ୍ତଙ୍କଠୁ ବେଷ୍ଟରେ ରହିବି। ପୁଣି ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ। ତାଙ୍କ ମା ବୋଧେ ଆଙ୍କୁ କିଆ ବୁଦା ମୂଳେ ଜନ୍ମ କରିଥିଲା। ହଉ ଦିଦି ଛାଡ଼, ତମ କଥା ମୁଁ ବିଶ୍ୱାସ କଲି, ତାଙ୍କ ମା ତାଙ୍କୁ କିଏ ବୋଧେ ମୂଳେ ଜନ୍ମ କରିଛନ୍ତି। ହେଲେ ତମ ମା ତମକୁ କୋଉଠି ଜନ୍ମ କରୁଛନ୍ତି? ଗୁଡ ଆର୍ଟିଷ୍ଟ, ଗୁଡ ଗୋଟେ କଳାକାର, ଗୁଡ ଗୋଟେ ଆଇଟମ ଗାର୍ଲ। ହେ ଦିଦି, ତମେ ପୁଣି ଭୁଲ କହିଦେଲ, ସେଟା ଗୁଡ ନୁହଁ, ଗୁଡ ଗୁଡ। ସ୍କୁଲ ଦିଦି ଯାଇନାହାନ୍ତି ଯାହା ଜଣା ପଡୁଛି। ତାହେଲେ ଚାଲନ୍ତୁ ଆମେ ଏବେ ଆସିବା ଓଡ଼ିଶାର ନିଜକୁ ଯିଏ ମିଆଁ ଖଲିଫା ମନେ କରୁଛନ୍ତି ତାଙ୍କ ପାଖକୁ। ଯେମିତି ଉପର ଖୋଲିଛନ୍ତି, ଖୋଲିକି ଭାଇରାଲ ହେଇଛନ୍ତି, ମୁଁ ବି ସେମିତି ତଳ ଖୋଲିବି। ଯୋଉଟା ନଙ୍ଗଳା ଡ୍ୟାନ୍ସ ତ ବନ୍ଦ ହବନି, ମୁଁ ଜାଣିଛି। ତମ ପରିକା ଛତରଖାଇ ଝିଅମାନେ ଥିଲେ ଓଡ଼ିଶାରେ କେବେ ବି ନଙ୍ଗଳା ଡ୍ୟାନ୍ସ ବନ୍ଦ ହବନି, ସେଟା ମୁଁ ବି ଜାଣିଛି, ଦର୍ଶକମାନେ ବି ଜାଣିଛନ୍ତି। ସବୁ ଉପରେ ଦେଖେଇକି ପୁରୁଣା ହେଇଗଲେଣି, ମୁଁ ଏବେ ତଳ ଦେଖେଇକି ନୂଆ ବାହାରିବି ଆଇଟମ ଡ୍ୟାନ୍ସର। ହଁ ଦିଦି, ତମ କଥା ବି ସତ କଥା, ସେମାନଙ୍କ ଜିନିଷ ପୁରୁଣା ହେଇଗଲାଣି, ଏବେ ତମେ ନୂଆ ଆସିଛ, କିଛି ନୂଆ ଜିନିଷ ଦେଖେଇବ, ଦେଖେଇ ଭାଇରାଲ ହୁଅ, କିଛି କିଛି କହିବା ଆପତ୍ତି ନାହିଁ ମୋର। नारी जाति कौन? ଦେଖି ଦେଖି ଓଡ଼ିଶା ମାନେ ଓଡ଼ିଶାର ଲୋକ ପୁରା ପାଗଳା ହେଇଗଲା। ହଁ ବାଳ, ଆମର ତ କିଛି କାମ ଧନ୍ଦା ନାହିଁ ନା, ତମେ ତ ସୁନାର ଧରିକି ବୁଲୁଛ, ତମକୁ ଦେଖିବା ପାଇଁ ଆମ ଓଡ଼ିଶା ଲୋକ ପାଗଳ। ଆଉ ଧନ୍ୟ ତ ଚାବିକିରେ। ହେଲା ଭାଇ, ରସ ଚିପୁଡ଼ି ଦେଲେ ମିଠା ପଳାଏ, ରସଗୋଲା ଚିପୁଡ଼ି ଦବ ମିଠା ପଳେଇବ। ମୁଁ ଗୋଟେ ଥର ଯଦି ପାଟିରେ ବାଜିବି, ବାଜିକି ହିଁ ଥିବି। ବାଳ, ସମସ୍ତଙ୍କର ତ ଦିଟା, ଆର କଣ ଚାରିଟା ନା କଣ? ମୁଁ ଝରିକି ରହିବ। ତାହେଲେ ଚାଲନ୍ତୁ ଏବେ ଦେଖିବା ଆମ ଓଡ଼ିଶାର ଯିଏ ଛତର ଖାଇର ସୀମା ଟପି ଗଲାଣି, ନିଶା ମହାରଣା ମ। ଯେଉଁମାନେ ଚାହୁଁଛନ୍ତି ମୁଁ ବାହା ହୁଏ କି ନ ହୁଏ, ମୋ ମା ହୁଏ କି ନ ହୁଏ, ଯେଉଁମାନେ ଚାହୁଁଛନ୍ତି ଅତି ଗରିବ କ'ଣ ଯେ ସେଟା ନି ନୁହଁ କି ଘି ନୁହଁ, ସେଟା ନିରୀହ ନିରୀହ। ନିର୍ମଲ ଲୋକ ନା। ତମ ଅଧାର ତମ ଜେଜ। ଭାଷା କଣ? ନିରୀହ ଲୋକ ଯେଉଁମାନେ ବାହା ହେଇପାରୁନାହାନ୍ତିନି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ। ତମେ କଣ ଓଡ଼ିଆ ମେଟ୍ରିମୋନିର ମାଲିକ ନା କଣ, ସମସ୍ତଙ୍କୁ କହୁଛ ବାହା କରେଇଦବ? ମାନେ ଛୁଆ କଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଏଇଟା ଯେଉଁ ଜିନିଷଟା ନଷ୍ଟ ହେଇଯିବ। ଏ ତମର ଯୋଉ ସେ ଯୋଉ ସୌନ୍ଦର୍ଯ୍ୟ ନା, ସେଟା ଯାତ୍ରାର ପାଲ ପଛ ପଟେ ଜଣା ଆମକୁ। ନା ନା, ମୋତେ ମା ଡାକ ଦରକାର ନାହିଁ, ମୋତେ ମା ହେବାକୁ ଚାହେଁନି କେବେ ବି। ତୋ ପରିକା ଝିଅ ମା ହବା ପାଇଁ ଯୋଗ୍ୟ ବି ନୁହଁ, ତୁ ଗୋଟେ ମା ସମାଜ ପାଇଁ କଳଙ୍କ। ଆଉ ତୁ ଯୋଉ କହୁନୁ ମା ହେଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ସେଇ ମା ନଥିଲେ ଆଜି ତୁ ବୋଧେ ଜନ୍ମ ହୋଇପାରିନଥାନ୍ତୁ। ପ୍ରକୃତରେ ଏମାନଙ୍କ ପାଇଁ ଦାୟୀ କିଏ, ଯାତ୍ରା ମଞ୍ଚ ନା ଦର୍ଶକମାନେ? ମୁଁ ତ କହିବି ଦର୍ଶକମାନେ, କାରଣ ଦର୍ଶକମାନେ ଏମିତି ଏମାନଙ୍କୁ ପ୍ରୋତ୍ସାହନ ଦେବା ଯୋଗୁଁ ଆଜି ଏମାନେ ଏମିତି ହେଉଛନ୍ତି। ସେଥିପାଇଁ ତ ଆଜି ଗୋଟେ ଝିଅ ରାଜରାସ୍ତାରେ ଗଲାବେଳେ ନିଜକୁ ସୁରକ୍ଷିତ ମନେ କରୁନି। କ'ଣ ପାଇଁ, କାରଣ କ'ଣ, ବିଚାର ଆପଣମାନଙ୍କ।